पुणी पुरी रे लागिला निया। पुरी रेल स्टेशन रो एक नंबर प्लाटफर्म पाख अलिया कतारे निया लागिछि। युद्धकालीन भित्तिरे निया को आयत्त करिछि अग्निशम विभाग। अन्यपटे निया लागिबार कारण खोज आरंभ होइछि। निया मनुष्यकृत कि नुहे से नै आरंभ होइछि तदंत। ट्राक नंबर 10 पाख अलिया कतारे निया लागिथिला। ଆମର ଏକ ନମ୍ବର ପ୍ଲାଟଫର୍ମ ପାଖରେ ଯେଉଁଠି ମାନେ ମାନେ ଜଙ୍ଗଲ ଫଙ୍ଗଲ ଅଛି ସେ ଜାଗାରେ ନିଆଁ ଲାଗିଯାଇଛି। ସାଙ୍ଗେ ସାଙ୍ଗେ ଆମେ ଆମର RPF ଆଉ GRP ସମସ୍ତେ ମିଶିକି ସ୍ପଟକୁ ଆସିଲୁ। ସ୍ପଟରେ ରହିକି ଫାଷ୍ଟରେ ଫାୟାର ସର୍ଭିସକୁ ଫୋନ୍ କଲୁ। ଫାୟାର ସର୍ଭିସ ଫୋନ୍ କଲା ପରେ ଆମର ଯେଉଁ ମାନେ ରେଳର ଯେଉଁ ପାଣିର ବ୍ୟବସ୍ଥା ଅଛି ତାର ପାଇପ୍ ଫାଇପ୍ ଆଣିକି ତାକୁ ଫାଷ୍ଟ ଏଡ଼୍ରେ ଯେମିତିକି ନିଆଁଟା ପାଖର ଟ୍ରେନ୍କୁ ଏଫେକ୍ଟ ନ କରିବ ତାକୁ ଚେଷ୍ଟା କରିବା ପରେ ପରେ ଆମର ଫାୟାର ସର୍ଭିସ ଆସିକି ପହଞ୍ଚିଲେ। ପହଞ୍ଚିବା ପରେ ତାକୁ ନିଆଁକୁ ଆୟତ୍ତ କରି ୱାନ୍ଏ ଟ୍ରାକ୍ରେ ଗୋଟେ ଟ୍ରେନ୍ ଥିଲା ତାକୁ ତୁରନ୍ତ କେମିତି ଖାଲି କରାଗଲା? ଗୋଟେ ରିସ୍କ ନେଇକି ରିସ୍କ ଦେଖନ୍ତୁ ଆଜ୍ଞା। ତାପରେ ଇଞ୍ଜିନ୍ରେ ଯଦି ନିଆଁ ଲାଗିଯିବ କୋଟି କୋଟି ଟଙ୍କାର ପ୍ରପର୍ଟି ନା ଆଜ୍ଞା, ତାକୁ ଫାଷ୍ଟରେ ଗାଡ଼ି ଲେଖା ଯାଇକି ଆମର କିଛି ହେବ। ତାପରେ ମେନ୍ ଜିନିଷ ହେଉଛି ଆମର ଯେଉଁ ଇଲେକ୍ଟ୍ରିକାଲ ଲାଇନ୍ ଅଛି ସାର୍, ସେ ଇଲେକ୍ଟ୍ରିକ ଲାଇନ୍କୁ ଯଦି କିଛି ଲାଗିଗଲା ବୋଲେ ତା'ର ଏଫେକ୍ଟ ବହୁତ, ଆଉ କୌଣସି ଲୋକ କାମ କରିପାରିବନି। ସେ ହେଉଛି ମାନେ ବହୁତ ପାୱାରଫୁଲ୍ ଲାଇନ୍ ସାର୍। ତେଣୁ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟ ଲୋକଙ୍କୁ ଜଣାଗଲା ତାକୁ ଯେମିତିକି କୌଣସି ଧନ ଜୀବନ ଆଉ ରେଳବାଇ ସମ୍ପତ୍ତି ନଷ୍ଟ ନ ହେବ ତା'ର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଜଣାପଡ଼ୁନି ସାର୍, ଏଇଟା ଏବେ ଯାହା ସ୍ପଟରୁ ଜଣାପଡ଼ୁଛି ଏଇଟା ଗୋଟେ ଆକ୍ସିଡେଣ୍ଟାଲି ବନିନି ସାର୍। କହିପାରିବେ ଗୋଟେ ବଡ଼ ଅଘଟଣ? ହଁ, ଏଇଟା ପୁରୀ ରେଲୱେ ଷ୍ଟେସନ୍ ପାଇଁ ଗୋଟେ ବଡ଼ ଅଘଟଣ ସାର୍। ଆମର ଫାୟାର ବ୍ରିଗେଡ଼ରୁ ଇନଫର୍ମ ହେଲା, ସେତିକି ଭିତରେ ଆମେ ଏଇ ଲୋକାଲ କୋଚରୁ ପାଣି ସପ୍ଲାଏ କରୁଛୁ। ତାପରେ ଆମର ଯେଉଁ ଇଞ୍ଜିନ୍ଟି ଥିଲା ଏଇ ଆମର ଏ ରୁଟ୍ ନମ୍ବର 1ରେ ତାକୁ ଏଇଠୁ ପ୍ଲେସମେଣ୍ଟ କରାହେଇଗଲା ୱାସିଂ ଲାଇନ୍ ତରଫରେ, କାହିଁକି ସାଙ୍ଗେ ସାଙ୍ଗେ ଯେ ନିଆଁ ଲାଗିଯିବ ବୋଲି ସେ ଧାରଣାରେ ଆଗରୁ ତାକୁ ପ୍ଲେସମେଣ୍ଟ କରାଯାଇଥିଲା। ବାକି ତାପରେ ଫାୟାର ବ୍ରିଗେଡ଼ ଆସିଲା ପରେ ପୁରା କଣ୍ଟ୍ରୋଲ ହୋଇଗଲା ସାର୍। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ଆଲୋକ ଆଶୁତୋଷ ଆମ ରିପୋର୍ଟର ଯୋଡ଼ି ରହିଛନ୍ତି। ଆଲୋକ, ପୁରୀରେ ଅଗ୍ନିକାଣ୍ଡ, ବଡ଼ ଧରଣର ଅଗ୍ନିକାଣ୍ଡ ଘଟିବା ସମସ୍ତଙ୍କ ମନରେ ନ ଲିଭୁଣୁ। ପୁଣି ଥରେ ରେଳ ଷ୍ଟେସନ ନିକଟରେ ଅଗ୍ନିକାଣ୍ଡ ଘଟିବା ସମସ୍ତଙ୍କ ପାଇଁ ଇଏ ଚିନ୍ତାଜନକ ବିଷୟ। କେମିତି କ'ଣ ନିଆଁ ଲାଗିଲା କିଛି ସେମିତି କିଛି ସ୍ପଷ୍ଟ ସୂଚନା ଆସି ପହଞ୍ଚିପାରୁଛି? ଯେହେତୁ କିଛିଟା ପ୍ରତିକ୍ରିୟା ଆସିଲା ଯେ ଇଏ ହେଉଛି ଆକ୍ସିଡେଣ୍ଟାଲ ବର୍ଣ୍ଣିଂ, ସେମିତି କିଛି ସ୍ପଷ୍ଟ ସୂଚନା ଆସି ପହଞ୍ଚିପାରୁଛି ଯେ କାହିଁକି ଅଗ୍ନିକାଣ୍ଡ ହୋଇଥିଲା? ଦେଖନ୍ତୁ, ପୁରୀରେ ଏବେ ଅଗ୍ନିକାଣ୍ଡର ଟ୍ରେଣ୍ଡ ଚାଲିଛି। ଆପଣ ଦେଖିଲେ ଗତ ଦୁଇ ଦିନ ତଳେ ଯେଉଁଭଳି ଭାବରେ ହୋଟେଲ ସମ୍ରାଟ ଏବଂ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଲା ଏବଂ ନିଆଁର ସ୍ଥିତି ଏତେ ରହିଥିଲା ଯେ ଅଣାୟତ କରିବା କଷ୍ଟକର ହୋଇପଡ଼ିଥିଲା। 36 ଘଣ୍ଟା ପରେ ହୋଟେଲ ଅପରେସନ ସମ୍ରାଟ ଗୋଟେ ପ୍ରକାର ସକ୍ସେସ୍ ହେଲା ଏବଂ ଗତକାଲି ରାତିରେ ମଧ୍ୟ ହୋଟେଲ ନୀଳାଦ୍ରି କମ୍ପ୍ଲେକ୍ସରେ ମଧ୍ୟ ସର୍କିଟ ଯୋଗୁଁ ସାମାନ୍ୟ ନିଆଁ ଲାଗିଲା। ଏବଂ ଦୁଇ ଦିନ ଘଟଣା ମନରୁ ନ ଲିଭୁଣୁ ଆଜି ପୁନର୍ବାର ପୁରୀ ରେଳ ଷ୍ଟେସନ ଯେଉଁ 1 ନମ୍ବର ପ୍ଲାଟଫର୍ମ ରହିଛି, 1 ନମ୍ବର ପ୍ଲାଟଫର୍ମ ପାଖରେ ଯେଉଁ 10 ନମ୍ବର ଟ୍ରାକ୍ ରହିଛି ତା ନିକଟରେ ଯେଉଁ ଜଙ୍ଗଲଟି ଥିଲା ବା ଅଳିଆ ଗଦାଟି ଥିଲା ସେ ଅଳିଆ ଗଦାରେ ନିଆଁ ଲାଗିଯାଇଛି। ମୁଁ ଟିକିଏ ଦୃଶ୍ୟ ଦେଖିବି, ଆମ ସହିତ GRP ଥାନାର ଅଧିକାରୀ ମଧ୍ୟ ଅଛନ୍ତି ପ୍ରତିକ୍ରିୟା ନେବା। କିନ୍ତୁ ଆପଣ ଦେଖନ୍ତୁ ପୁରା 40 ମିଟର 50 ମିଟର ପାଖାପାଖି ଅଳିଆ ଗଦାରେ ନିଆଁ ଲାଗିଯାଇଛି ଏବଂ ଏହା ମନୁଷ୍ୟକୃତ କି କିଭଳି ଲାଗିଲା ତାହା ତ ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରାଯିବ ବୋଲି GRP ଥାନା ଅଧିକାରୀ ମଧ୍ୟ କହୁଛନ୍ତି। କିନ୍ତୁ ଦୃଶ୍ୟ ଟିକିଏ ଆପଣ ଦେଖନ୍ତୁ, ଏଠାରେ ଗୋଟେ ଇଞ୍ଜିନ୍ ରହିଥାଏ, ଇଏ ହେଉଛି 10 ନମ୍ବର ଟ୍ରାକ୍, ଇଏ 10 ନମ୍ବର ଟ୍ରାକ୍ର ଦୃଶ୍ୟ। 10 ନମ୍ବର ଟ୍ରାକ୍ ପାଖରେ ଗୋଟେ ଦୁର୍ଭାଗ୍ୟବଶତଃ କଥା, ଗୋଟେ ଇଞ୍ଜିନ୍ ଥୁଆ ହୋଇଥିଲା ଏବଂ ଯେତେବେଳେ ନିଆଁ ଲାଗିଲା ତତ୍କ୍ଷଣାତ୍ ଇଞ୍ଜିନ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ବିପରୀତ ଦିଗକୁ। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି, ପାଖାପାଖି 40 ମିଟର ସମ୍ପୂର୍ଣ୍ଣ ଜାଳି ପଡ଼ି ପାଉଁଶ ହୋଇଯାଇଛି ଜଙ୍ଗଲ କିମ୍ବା ଅଳିଆ ଗଦା ଏବଂ ସାଙ୍ଗେ ସାଙ୍ଗେ ମଧ୍ୟ ଅଗ୍ନିଶମ ବିଭାଗର କ୍ୱିକ୍ ରେସ୍ପଣ୍ଡ ଟିମ୍ ଆସିଥିଲେ ଏବଂ ୱାଟର ଟ୍ୟାଙ୍କର ଆସିଥିଲା। ଯୁଦ୍ଧକାଳୀନ ଭିତରେ ପାଖାପାଖି 10ରୁ 15 ମିନିଟ୍ ଭିତରେ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଥିଲା। ବର୍ତ୍ତମାନ ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ହେବ। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ମଧ୍ୟ GRP ଥାନାର ଆଇସି ସନ୍ତୋଷ ବାହିନୀପତି ସାର୍ ଅଛନ୍ତି। ସାର୍, ବାସ୍ତବରେ ଇଏ ମନୁଷ୍ୟକୃତ ନା କ'ଣ ତଦନ୍ତ ତ ସାପେକ୍ଷ, କିନ୍ତୁ ବଡ଼ ଧରଣର ଅଘଟଣ ମଧ୍ୟ ବଞ୍ଚିଗଲା କାରଣ ଇଞ୍ଜିନ୍ଟି ଥୁଆ ହୋଇଥିଲା। ଯେତିକି ଚିନ୍ତା କରୁଛୁ ଆଜ୍ଞା, ଏଇଟା ଗୋଟେ ଆକ୍ସିଡେଣ୍ଟାଲ ବର୍ଣ୍ଣିଂ ଏଇଟା ଆଜ୍ଞା, ଆଉ କେତେବେଳେ କ'ଣ ନିଆଁ ଲାଗିଛି ଏଇଟା ଟିକେ ଆବାଣ୍ଡେଣ୍ଡ ଏରିଆ ଆମ ରେଲୱେରେ ଅଛି ଯଦ୍ୱାରା କି ନିଆଁଟି ଲାଗିଥିବ ବୋଲି ଆମେ ଚିନ୍ତା କରୁଛୁ। ସାର୍, ଇଞ୍ଜିନ୍ଟି ଯେହେତୁ ରହିଥିଲା ତତ୍କ୍ଷଣାତ୍ ଇଞ୍ଜିନ୍କୁ ମଧ୍ୟ ସ୍ଥାନାନ୍ତର କରାଗଲା? ନାଇଁ, ଇଞ୍ଜିନ୍ ଯେତେବେଳେ ଲାଗିଥିଲା ଏହା ଗୋଟେ ଗୋଟେ ଇଞ୍ଜିନ୍ର ଦାମ ଆଜ୍ଞା ଦେଖନ୍ତୁ ₹60 ପ୍ରପର୍ଟି ଏଇଟା ରେଲୱେର। ତେଣୁ ଆମର ସାଙ୍ଗେ ସାଙ୍ଗେ ଆମର ଷ୍ଟେସନ୍ ମାଷ୍ଟର ଆଉ ଏଣ୍ଟାୟର ଟିମ୍ ଆସିଗଲେ, ଆସିକି ଆମ ପାଖରେ ଯେଉଁ ଅଗ୍ନି ନିର୍ବାପିକ ଯେଉଁ ଗ୍ୟାସ୍ ଅଛି ସେ ଗ୍ୟାସ୍ ଆଗ ଫାଷ୍ଟ ଇଞ୍ଜିନ୍କୁ ଦିଆଗଲା। ଦିଆଗଲା ପରେ ସିଏ ପୁରାପୁରି ଟାଣିକିରି ଆମେ ପଦାକୁ କାଢ଼ିଦେଲୁ। କାଢ଼ିଦେଲା ପରେ ସେକେଣ୍ଡ ଟାଇମ୍ ଆମ ଯେଉଁ ପୁରୀ ଗୁଣୁପୁର ଟ୍ରେନ୍ ଥିଲା ତା ଉପରେ କେମିତି ଏଫେକ୍ଟ ନ କରୁ, ଏଇଟାକୁ ଆମର ପ୍ରିଭେଣ୍ଟିଭ୍ ରହିଲା। ଏଇ ଇନ୍ ଦି ମେନ୍ ଟାଇମ୍ ଆମେ ତାକୁ ପ୍ରିଭେଣ୍ଟିଭ୍ କରିବା ଭିତରେ ଫାୟାର ସର୍ଭିସ ଆସିକି ପହଞ୍ଚାଏ। ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଳିଆ ଗଦା ରହିଛି ରେଳ ବିଭାଗ ପକ୍ଷରୁ, ଏଠାରେ ଗୋଟେ ପାଚିରି କରିବାର ଆବଶ୍ୟକ ସାର୍ ରହିଛି କି ବୋଲି ଆପଣ ହୃଦବୋଧ କରୁଛନ୍ତି? ଆଜ୍ଞା ଆଜ୍ଞା, ଇଏ ନିହାତି ଆବଶ୍ୟକ ଆଜ୍ଞା। ଏ ପାଚିରି ଯଦି ନହେଲେ ଆପଣଙ୍କର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ
आउ द्वितीय कथा होची एठी जो बाहर गोटे स्लम बस्ती अच्छी ए जो बस्ती पई ए रेल सबले टिके विपद आ गया निश्चित भाबरे एठी जो बस्ती रही छि निहत भाबरे विपदजनक मध्ये साजी पर आमे आलोचना करबा किंतु पूर्व टिके दृश्य पुनर्बार वीडियोग्राफर गणेश दासुं कहबी देखैबे आपण देखंतु पाखा पाखी 40 रु 50 मीटर भयानक निया लागिथिला एवं से विजुअल मध्ये आमर हस्तगत होई छि विजुअल मध्ये चली छि किभलि भाबरे निया लागिथिला युद्धकालन भितर निया को लिबा जाइथिला आमे तो सार अछंती अधिकारी अछंती आलोचना करबा सर ये गोटे वास्तव रे आपण तो प्रत्यक्षदर्शी टिके भयानक थिला हां सर भयानक थिला प्लस ये सब झाड़ी फाड़ी था जल्दी निया एडप्ट करेला पुणी तापर आम जब जानलु 9:30 खंडे हम जानला आरपीएफ रु आउ जीआरपी स्टाफ प्लस आम आसी पहुँची देख लापर मानने निया जलुची सांगे सांगे ये जो पाखे गुणपुर जो गाड़ा अच्छी पाइप लाइन द्वारा पानी को बुझाई चेस्टा कल सर बर्तमान रेल चलाचल स्वाभाविक हम तो हाँ बर्तमान पूरा लाइन को लोकेशन बॉक्स भी किसी हानि हानि है कि जो जनरेटर गाड़ी बर्तमान संपूर्ण स्थिति स्वाभाविक रही है और ट्रेन चलाचल स्वाभाविक है जहाँ प्रतिक्रिया आसुच्छ बहुत बहुत धन्यवाद आलोक आशुतोष रिपोर्टर आम सहित जोड़े रही।